ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଜଗନ୍ନାଥ, ଜଗତର ନାଥ। ସାରା ଜଗତ ତାର ଇସାରାରେ ଚାଲେ। ଚନ୍ଦ୍ର ସୂର୍ଯ୍ୟ ତାର ଇଚ୍ଛାରେ ଉଦୟ ଓ ଅସ୍ତ ହୁଅନ୍ତି। ଋତୁ ପରିବର୍ତ୍ତନ, ଦିନ ରାତି କେବଳ ତାର ହିଁ ମାୟା। ମିଛର ଏହି ସଂସାରରେ ଏକମାତ୍ର ସତ୍ୟ ସେ କେବଳ ଜଗତର ନାଥ ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପିତା ଓ ମାତା। ତେଣୁ ସମସ୍ତଙ୍କୁ ଦର୍ଶନ ଦେଇ ତୃପ୍ତ କରିଥାଏ ନବଦିନ ବ୍ୟାପୀ ତାର ବିଶ୍ୱବିଖ୍ୟାତ ରଥଯାତ୍ରାରେ। ତାର ଦାଣ୍ଡ ବଡ଼ଦାଣ୍ଡ, ତାର ରଥ ସୁନ୍ଦର, ତାର ଅଖ ସୁନ୍ଦର, ତାର ଚକ ସୁନ୍ଦର। ଯେଉଁ ମନୁଷ୍ୟର ପରମ ସୌଭାଗ୍ୟ ସେ ହିଁ ପରମ ଈଶ୍ୱର ଜଗନ୍ନାଥଙ୍କର ଯେ କୌଣସି ବସ୍ତୁକୁ ଦର୍ଶନ କରିଥାଏ। ସେ ପୁଣି ଅଟେ ସମସ୍ତ ଓଡ଼ିଆଙ୍କର ହର୍ତ୍ତା କର୍ତ୍ତା ଭାଗ୍ୟବିଧାତା। ସେହି ଜଗନ୍ନାଥଙ୍କର ରଥର ଚକ ଦର୍ଶନ କରିବାର ସୌଭାଗ୍ୟ ଆଜି ପ୍ରାପ୍ତ ହୋଇଥିଲା ବୌଦ୍ଧ ଜିଲ୍ଲା ସରସରା ଗ୍ରାମ ଦେଇ ଯାଉଥିବା ଜାତୀୟ ରାଜପଥ 57 ଉପରେ। ହରିବୋଲ ହୁଳହୁଳି ଶବ୍ଦରେ ଉଛୁଳି ପଡୁଥିଲା ଜାତୀୟ ରାଜପଥ। ରଥରେ ସଜ୍ଜିତ ହୋଇ ବୌଦ୍ଧ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲା ପ୍ରଭୁଙ୍କର ରଥର ସେହି ଅନନ୍ୟ ଅତୀବ ସୁନ୍ଦର ଚକ। ଶହ ଶହ ଭକ୍ତ ସମ୍ମିଳିତ ହୋଇ ଦର୍ଶନ କରିଥିଲେ ଜଗନ୍ନାଥଙ୍କର ରଥର ସେହି ପବିତ୍ର ଚକକୁ। ଅତି ଭକ୍ତିର ସହିତ ରଥର ଚକକୁ ଛୁଇଁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଭକ୍ତବୃନ୍ଦ। ମାତ୍ର କିଛି ମୁହୂର୍ତ୍ତ ପରେ ରଥ ଯାତ୍ରା କରିଥିଲା ବୌଦ୍ଧ ଜଗନ୍ନାଥ ମନ୍ଦିର ଅଭିମୁଖେ। ବୌଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ପ୍ରଭୁଙ୍କ ଚକକୁ ସ୍ଥାପନ କରି ଭକ୍ତମାନଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ପ୍ରଦାନ କରାଯିବ ଏବଂ ଭକ୍ତବୃନ୍ଦ ପ୍ରଭୁଙ୍କ ରଥଚକ ସନ୍ଦର୍ଶନ କରି କୋଟି ପାପରୁ ମୁକ୍ତି ଲାଭ କରିବେ। କି ଅପୂର୍ବ ସେ ଦର୍ଶନ ହେବ, ଭାବିଲା ବେଳକୁ ମନ ଜଗନ୍ନାଥମୟ ହୋଇଯାଏ। ହେ ଜଗନ୍ନାଥ, ସମସ୍ତଙ୍କୁ ଆପଣ ସୁଖ ସମୃଦ୍ଧି ଓ ମୁକ୍ତି ପ୍ରଦାନ କରନ୍ତୁ, ଏତିକି ମାତ୍ର ପ୍ରାର୍ଥନା।